ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ବହିରେ ହଜାରେ ଭୁଲ, ପିଲା ଦେବେ ପରୀକ୍ଷା। ରାଜ୍ୟର ଅଜବ ଶିକ୍ଷାନୀତି। ପିଲାଙ୍କ ହାତକୁ ଠିକ ବହିଟେ ଦେଇପାରିଲେ ନାହିଁ, ହେଲେ ବର୍ଷକୁ ଚାରିଟା ପରୀକ୍ଷା କରିବାକୁ ନିୟମ ବାହାର କରିଦେଲେ ରାଜ୍ୟ ଶିକ୍ଷା ବିଭାଗ। ନୂଆ ନିୟମ ଆସିବା ପରେ ଏବେ କମଳମତୀ ପିଲାମାନେ ଟେନସନରେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି ଯେ ଏଣିକି ତୃତୀୟରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ବର୍ଷକୁ ଚାରିରୁ ଚାରିଟି ପରୀକ୍ଷା ଦେବାକୁ ପଡିବ। ଏପ୍ରିଲ ସେପ୍ଟେମ୍ବର ମଧ୍ୟରେ ଦୁଇଟି ଏବଂ ଅକ୍ଟୋବରରୁ ମାର୍ଚ୍ଚ ମଧ୍ୟରେ ଆଉ ଦୁଇଟି ପରୀକ୍ଷା ହେବ। କଥା ହେଉଛି, ତ୍ରୁଟିପୂର୍ଣ୍ଣ ବହି ପଢି ପିଲା ପରୀକ୍ଷା ଦେବେ କେମିତି? ପ୍ରଥମ 6 ମାସରେ ମୋଟ 600 ମାର୍କର ମୂଲ୍ୟାୟନ ହେବ। ବର୍ଷ ସାରା ପିଲାଙ୍କର ମୋଟ 1200 ମାର୍କର ପରୀକ୍ଷା ହେବ। କିନ୍ତୁ ଶିଶୁ ବାଟିକାରୁ ତିନିରୁ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର କୌଣସି ଔପଚାରିକ ପରୀକ୍ଷା ହେବ ନାହିଁ। ସେମାନଙ୍କର କେବଳ ମାସିକ ପ୍ରଗତି ଦେଖି ଆକଳନ କରାଯିବ। ପରବର୍ତ୍ତୀ ଖବର, ରେଳମନ୍ତ୍ରୀଙ୍କ ବଡ଼ ସୂଚନା। ନୂଆ ବର୍ଷରେ ଖୋଲିବ ଖୋର୍ଦ୍ଧାରୁ ବଲାଙ୍ଗୀର ନୂଆ ରେଳ ଲାଇନ। ରଥଯାତ୍ରାରେ ପୁରୀକୁ ଚାଲିବ 1100 ଟ୍ରେନ। ରଥଯାତ୍ରା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପୁରୀକୁ ଚାଲିବ 1100 ଟ୍ରେନ, ଯେଉଁଥିରେ 300ଟି ସ୍ପେଶାଲ ଟ୍ରେନ ସହ 800ଟି ରଥଯାତ୍ରା ସ୍ପେଶାଲ ଟ୍ରେନ ପୁରୀକୁ ଗଡ଼ିବ। ଏହା ସହ 30,000 ଯାତ୍ରୀଙ୍କ ପାଇଁ ଶୌଚ ସୁବିଧା, ଅଧିକ ଟିକେଟ କାଉଣ୍ଟର ସାଙ୍ଗକୁ ପୁଲିସ କଣ୍ଟ୍ରୋଲ ବ୍ୟବସ୍ଥା ମଧ୍ୟ ହୋଇଥିବା ନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହା ସହ ଖୋର୍ଦ୍ଧାରୁ ବଲାଙ୍ଗୀର ନୂଆ ରେଳ ଲାଇନକୁ ନେଇ ମଧ୍ୟ ବଡ଼ ସୂଚନା ଦେଇଛନ୍ତି। ଆସନ୍ତା ନୂଆ ବର୍ଷରୁ ଏହା ଖୋଲିବ ବୋଲି କହିଛନ୍ତି। ସାତଟି ଟନେଲ ଦେଇ ଗଡ଼ିବ ଟ୍ରେନ। ଆସନ୍ତା 2027 ଜାନୁଆରୀ କିମ୍ବା ଫେବୃଆରୀରେ ଏହି ବହୁ ପ୍ରତୀକ୍ଷିତ ଖୋର୍ଦ୍ଧାରୁ ବଲାଙ୍ଗୀର ରେଳ ଲାଇନର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ବ୍ରିଜ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିବା ନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ପ୍ରବଳ ବର୍ଷା ସହ ଭୂସ୍ଖଳନ। ପୁଣେରୁ ମୁମ୍ବାଇ ଏକ୍ସପ୍ରେସ we ବନ୍ଦ। ମୁମ୍ବାଇରେ 4 ଦିନରେ 13 ଜଣଙ୍କ ମୃତ୍ୟୁ। ମହାରାଷ୍ଟ୍ରରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ସୋମବାର ସକାଳେ ପୁଣେ ଜିଲ୍ଲାରେ ଲଗାତାର ମୁଷଳ ଧାରାରେ ବର୍ଷା ଏବଂ ହିମସ୍ଖଳନ ଦେଖିବାକୁ ମିଳିଛି। ପାହାଡର ଏକ ଅଂଶ ଭାଙ୍ଗିବା କାରଣରୁ ପ୍ରାୟ ପାଞ୍ଚଟି ଘର ଭଗ୍ନା ଅବଶେଷ ତଳେ ଚାପି ହୋଇଯାଇଛି। ଏହି ଦୁର୍ଘଟଣାରେ ଅତି କମରେ ତିନି ଜଣଙ୍କ ମୃତ୍ୟୁ ହୋଇଛି। ଏହି ବିପତ୍ତିର ସିଧା ପ୍ରଭାବ ମୁମ୍ବାଇରୁ ପୁଣେ ଏକ୍ସପ୍ରେସ we ଉପରେ ପଡ଼ିଛି। ସେଠାରେ ଲ୍ୟାଣ୍ଡସ୍ଲାଇଡ୍ ଓ ଜଳ ଭର୍ତ୍ତି ହେବା ପରେ ଟ୍ରାଫିକ ସମ୍ପୂର୍ଣ୍ଣ ଭାବରେ ରୋକି ଦିଆଯାଇଥିଲା। ରାଜ୍ୟର ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଗିରୀଶ ମହାଜନ କହିଛନ୍ତି, ମୁମ୍ବାଇ ଏବଂ ପଡ଼ୋଶୀ ସହର ଜିଲ୍ଲାଗୁଡ଼ିକରେ ଗତ 4 ଦିନ ମଧ୍ୟରେ ବର୍ଷା ସମ୍ପର୍କିତ ଘଟଣାରେ 13 ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଜୁଲାଇ 9ରେ ହୀରାକୁଦରୁ ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ତଳିଆ ଅଞ୍ଚଳବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ। ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଏହାରି ମଧ୍ୟରେ ହୀରାକୁଦ ଡ୍ୟାମରେ ଗେଟ୍ ଖୋଲାଯିବା ନେଇ ସୂଚନା ଦିଆଯାଇଛି। ହୀରାକୁଦ ଡ୍ୟାମର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ, ଆସନ୍ତା ଜୁଲାଇ 9 ତାରିଖରେ ହୀରାକୁଦରୁ ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ଗୁରୁବାର ଦିନ 11ଟାରେ ଡ୍ୟାମରେ ଗେଟ୍ ଖୋଲାଯିବ। ତେଣୁ ମହାନଦୀ ତଳିଆ ଅଞ୍ଚଳରେ ସତର୍କ ରହିବା ପାଇଁ ଜଳ ସମ୍ପଦ ବିଭାଗ ପକ୍ଷରୁ ସୂଚନା ଜାରି ହୋଇଛି। ପରବର୍ତ୍ତୀ ଖବର, ପୁରୀରୁ କୋରାପୁଟ ଟ୍ରେନ୍, ବ୍ରହ୍ମପୁରରୁ ଉଦନା ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ବିକାଶ ଯାତ୍ରାରେ ଗତକାଲି ଏକ ନୂତନ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ରାଜ୍ୟରେ ପୁରୀରୁ କୋରାପୁଟରୁ ପୁରୀ ନୂତନ ଟ୍ରେନ୍ ଏବଂ ବ୍ରହ୍ମପୁରରୁ ଉଧନା ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରାଯାଇଛି। ସାପ୍ତାହିକ ଅମୃତ ଭାରତ ଏକ୍ସପ୍ରେସ ଗତକାଲିଠାରୁ ଦୈନିକ ଟ୍ରେନ୍ ରୂପେ ଚଳାଚଳ କରିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପତାକା ଦେଖାଇ ଏହି ନୂଆ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, କ୍ରିକେଟ ଛାଡି ବ୍ୟାଙ୍କରେ ଚାକିରି କରୁଛନ୍ତି ଏହି ଭାରତୀୟ କ୍ରିକେଟର। କ୍ରିକେଟରରୁ ଅବସର ନେବା ପରେ ଅଧିକାଂଶ ଖେଳାଳି କୋଚିଂ, ଟି-20 ଲିଗ୍ ସହ ଜଡ଼ିତ ରହିଥାନ୍ତି। କିନ୍ତୁ ଭାରତର ଜଣେ ପୂର୍ବତନ କ୍ରିକେଟର ସମ୍ପୂର୍ଣ୍ଣ ଭିନ୍ନ ରାସ୍ତା ବାଛିଛନ୍ତି। କ୍ରିକେଟକୁ ବିଦାୟ ଦେବା ପରେ ସେ ବର୍ତ୍ତମାନ ଏକ ସରକାରୀ ବ୍ୟାଙ୍କରେ ସାଧାରଣ କର୍ମଚାରୀ ଭାବେ କାମ କରୁଛନ୍ତି। ସେହି କ୍ରିକେଟର ହେଲେ ସିଦ୍ଧାର୍ଥ କୌଲ। ବିରାଟ କୋହଲିଙ୍କ ଅଧିନାୟକତ୍ୱରେ 2008 ଅଣ୍ଡର-19 ବିଶ୍ୱକପ୍ ବିଜୟୀ ଭାରତୀୟ ଦଳର ସଦସ୍ୟ ଥିଲେ ସିଦ୍ଧାର୍ଥ। ପରେ ସେ ଭାରତ ପାଇଁ ତିନୋଟି ଦିନିକିଆ ଓ ତିନୋଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ଭାରତୀୟ ଦଳରେ ନିୟମିତ ସୁଯୋଗ ନ ମିଳିବାରୁ 2024 ମସିହାରେ ସେ ପେସାଦାର କ୍ରିକେଟରୁ ଅବସର ଘୋଷଣା କରିଥିଲେ। ଅବସର ପରେ ସିଦ୍ଧାର୍ଥ କୌଲ ଚଣ୍ଡିଗଡ଼ ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ କାର୍ଯ୍ୟରତ ଅଛନ୍ତି। କ୍ରିକେଟ ଛାଡି ଏଭଳି ସାଧାରଣ ଚାକିରି କରିବାର ନିଷ୍ପତ୍ତି ତାଙ୍କୁ ଅନ୍ୟ ଖେଳାଳିଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ କରିଛି। ତାଙ୍କ ଏହି ନୂଆ ଇନିଂସକୁ ନେଇ କ୍ରିକେଟ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଯୁବକଙ୍କୁ ପିଟି ପିଟି ହତ୍ୟା ପରେ ନଦୀରେ ଫିଙ୍ଗିଦେଲେ ଦୁର୍ବୃତ୍ତ, ଆଠ ଅଟକ। ନୟାଗଡ଼ ସଦର ଥାନା ଡାଳିଆମଡ଼ା ଗାଁରେ ଅଭାବନୀୟ ଘଟଣା। ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା ପରେ ନଦୀରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ମୃତ ଯୁବକ ଜଣକ ହେଲେ ଡାଳିଆମଡ଼ା ଗାଁର ଅଭିମନ୍ୟୁ ସାହୁ। ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ପୋଲିସ ଏହି ଘଟଣାରେ ଆଠ ଜଣଙ୍କୁ ଅଟକ ରଖିଛି। ଡାଳିଆମଡ଼ା ଗାଁର ଚିରଞ୍ଜୀବୀ ସାହୁଙ୍କ ପରିବାରକୁ ଜାଗାବାଡି ବିବାଦକୁ କେନ୍ଦ୍ର କରି ଗତ 3 ବର୍ଷ ହେଲା ଗ୍ରାମବାସୀ ଏକ ଘରିକିଆ ରଖିଥିଲେ। ବିଭିନ୍ନ ସମୟରେ ଗ୍ରାମବାସୀ ଏବଂ ଚିରଞ୍ଜୀବୀଙ୍କ ପରିବାର ସଦସ୍ୟଙ୍କ ମଧ୍ୟରେ ପାଟିତୁଣ୍ଡ ହେଉଥିଲା। ଚିରଞ୍ଜୀବୀଙ୍କ ପୁଅ ଅଭିମନ୍ୟୁ ରବିବାର ଅପରାହ୍ନରେ ଗାଁ ନିକଟ ଛକରେ ଥିବା ଦୋକାନକୁ ଔଷଧ କିଣିବାକୁ ଯାଇଥିଲେ। ପୂର୍ବ ଶତ୍ରୁତା କାରଣରୁ ଦୋକାନ ସାମ୍ନାରୁ ଗାଁର ଅନ୍ୟ କିଛି ବ୍ୟକ୍ତି ତାଙ୍କ ହାତ ଗୋଡ଼ ବାନ୍ଧି ଉଠାଇ ନେଇଥିଲେ। ଡାଉକା ନଦୀ କୂଳରେ ଥିବା ଗାଁ କ୍ଲବ ଘରକୁ ନେଇ ସେଠାରେ ତାଙ୍କୁ ନଳକୂପ ଚାବିରେ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ପ୍ରବଳ ମାଡ଼ ପରେ ଅଭିମନ୍ୟୁଙ୍କ ମୃତ୍ୟୁ ହୋଇଯିବାରୁ ମୃତଦେହକୁ ନିକଟସ୍ଥ ଦାହୁକା ନଦୀରେ ଫିଙ୍ଗା ଯାଇଥିବା ପରିବାର ଲୋକ ରବିବାର ରାତିରେ ଥାନାରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ଖବର, ପିସି ଟଙ୍କା ରଖି ହଟହଟା ଯନ୍ତ୍ରୀ। ଗାଁ ଠାକୁର ଘର କାମ ପାଇଁ ସରକାରୀ ଅର୍ଥ ମଞ୍ଜୁର ହେଲେ ବି ବିନା ପିସିରେ ହେଉନାହିଁ ବିଲ୍। ଆଗୁଆ ପିସି ଟଙ୍କା କାଟି ରଖି ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ସରକାରୀ ବାବୁ। ପୁରୀ ଜିଲ୍ଲା କାକଟପୁର ବ୍ଲକର ଜଣେ କନିଷ୍ଠ ଯନ୍ତ୍ରୀଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଅଭିଯୁକ୍ତ କନିଷ୍ଠ ଯନ୍ତ୍ରୀଙ୍କୁ ସୁରକ୍ଷା ଦେବାକୁ ଆଗେଇ ଆସିଛନ୍ତି ବ୍ଲକର ସହକାରୀ ଯନ୍ତ୍ରୀ। ଗୋଟେ ପଟେ ସରକାର ପିସି ମୁକ୍ତ ଓଡିଶାର ନାରା ଦେଉଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ପୁରୀ ଜିଲ୍ଲା କାକଟପୁର ବ୍ଲକ କାଦୁଆ ନୂଆଗାଁ ପଞ୍ଚାୟତରୁ ଆସିଛି ଏଭଳି ଏକ ସାଂଘାତିକ ଅଭିଯୋଗ। ପରବର୍ତ୍ତୀ ଖବର, ଆପଲ ଇକୋନୋମିରେ ହାହାକାର। ବିପଦରେ 5,000 କୋଟିର ବ୍ୟବସାୟ, କିଏ ସାଜିଛି ଖଳନାୟକ? ପାଣିପାଗର ବଦଳୁଥିବା ଚିତ୍ର ଯୋଗୁଁ ଚଳିତ ବର୍ଷ ହିମାଳୟ ପ୍ରଦେଶରେ ସେଓ ଉତ୍ପାଦନ ପ୍ରାୟ 40% କମିଯିବାର ଆଶଙ୍କା ଦେଖାଦେଇଛି। ଏହାଦ୍ୱାରା କେବଳ ଚାଷୀ ନୁହନ୍ତି, ବରଂ 5,000 କୋଟି ଟଙ୍କାର ଆପଲ ଇକୋନୋମି ବଡ଼ ସଙ୍କଟରେ ପଡ଼ିଛି। ବିଜନେସ ଟୁଡେରେ ପ୍ରକାଶିତ ରିପୋର୍ଟରେ ଏହା କୁହାଯାଇଛି। ହିମାଳୟ ପ୍ରଦେଶରୁ ଆସିଛି ଚିନ୍ତାଜନକ ଖବର। ଯେଉଁ ସେଓ ସାରା ଦେଶକୁ ମିଠା ସ୍ୱାଦ ଦେଇଥାଏ, ତାହା ଏବେ ନିଜେ ସଙ୍କଟରେ। ରିପୋର୍ଟ ଅନୁସାରେ, ଚଳିତ 2026 ବର୍ଷରେ ହିମାଳୟରେ ସେଓ ଉତ୍ପାଦନ ଗତ ବର୍ଷ ତୁଳନାରେ ପ୍ରାୟ 40% କମିପାରେ। ସରକାରୀ ଆକଳନ ଅନୁଯାୟୀ, 2025ରେ ଯେଉଁଠି 6.99 ଲକ୍ଷ ମେଟ୍ରିକ ଟନ୍ ସେଓ ଉତ୍ପାଦନ ହୋଇଥିଲା, ଏବେ ତାହା ହ୍ରାସ ପାଇ ପ୍ରାୟ 4.36 ଲକ୍ଷ ମେଟ୍ରିକ ଟନ୍କୁ ଖସି ଆସିବ। ଏହି କାରଣରୁ ରାଜ୍ୟର ପ୍ରାୟ 25 ଲକ୍ଷ ଚାଷୀ ପରିବାରଙ୍କ ଜୀବିକା ବିପନ୍ନ ହୋଇପଡ଼ିଛି। ପରବର୍ତ୍ତୀ ଖବର, ଆଇଆଇସି ବିୟୁଟି ମହାନ୍ତି ଆତ୍ମହତ୍ୟା ମାମଲା, ବ୍ଲାକମେଲ, ହାରାସମେଣ୍ଟ ନା ଅନ୍ୟ କିଛି କାରଣ? ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତି ଆତ୍ମହତ୍ୟା ପଛର କାରଣ ଏବେ ବି ଅସମାହିତ। ସେପଟେ ମୃତ ଆଇଆଇସିଙ୍କ ଆର୍ଥିକ କାରବାର ଜାଣିବା ଲାଗି ପୋଲିସ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିବ ବୋଲି ଡିସିପି କହିଛନ୍ତି। ବ୍ୟାଙ୍କ ଆକାଉଣ୍ଟରୁ କିଛି ସୁରାକ କାଢିବାକୁ ପୋଲିସ ଉଦ୍ୟମ କରୁଛି। ଏପଟେ ପୋଲିସ ସ୍କାନରରେ ଜଣେ ପୋଲିସ। ପାହାଳ ଥାନାରେ ଜଣେ ଏଏସଆଇଙ୍କ ଦୁଇଟି ମୋବାଇଲକୁ ଜବତ କରିବା ସହ ପୋଲିସ ପଚରାଉଚରା କରୁଥିବା ସୂଚନା ମିଳିଛି। ମହିଳା ଥାନା ଅଧିକାରୀଙ୍କ ମୃତ୍ୟୁ ଘଟଣାର 5 ଦିନ ବିତି ଯାଇଥିଲେ ମଧ୍ୟ ଆତ୍ମହତ୍ୟା ଉପରୁ ଏପର୍ଯ୍ୟନ୍ତ ପରଦା ହଟି ନାହିଁ। ସେପଟେ ପୋଲିସ ବିଭିନ୍ନ ଦିଗରୁ ଖୋଳତାଡ଼ କରୁଥିବା କଟକ ଡିସିପି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭେନେଜୁଏଲା ପ୍ରଭାବିତ ଅଞ୍ଚଳରେ ପାଣ୍ଡିଆନ। ଭୂକମ୍ପ ଜୋନ୍ ଗସ୍ତ କରି ରାଷ୍ଟ୍ରପତିଙ୍କ ସହ କଲେ ଆଲୋଚନା। ଓଡ଼ିଶାର ପୂର୍ବତନ ଆଇଏଏସ୍ ଅଧିକାରୀ ଭି କେ ପାଣ୍ଡିଆନ ଭେନେଜୁଏଲାର ଭୂକମ୍ପ ପ୍ରଭାବିତ ଅଞ୍ଚଳକୁ ଯାଇ ସେଠାରେ ଚାଲିଥିବା ଉଦ୍ଧାର କାର୍ଯ୍ୟର ତଦାରଖ କରିଛନ୍ତି। ସେ ସିଧାସଳଖ ପ୍ରଭାବିତ ଲୋକ ଏବଂ ଉଦ୍ଧାରକାରୀ ଦଳର ସଦସ୍ୟମାନଙ୍କୁ ଭେଟି ଆଲୋଚନା କରିଥିଲେ। ପାଣ୍ଡିଆନ ନିଜେ ସେଠାକାର ସ୍ଥିତି ପରଖିବା ସହ ଲୋକଙ୍କର କେଉଁ ସବୁ ଜରୁରୀ ସାହାଯ୍ୟ ଦରକାର ଏବଂ ସେମାନେ କି କି ସମସ୍ୟାର ସାମ୍ନା କରୁଛନ୍ତି, ସେ ବିଷୟରେ ପଚାରି ବୁଝିଥିଲେ। ଏହା ସହ ସେ ଦିନରାତି କାମ କରୁଥିବା କର୍ମଚାରୀମାନଙ୍କ ସହ କଥା ହୋଇ ସେମାନଙ୍କ ସଫଳତା ଓ ସମସ୍ୟା ବିଷୟରେ ଜାଣିବାକୁ ଚେଷ୍ଟା କରିଥିଲେ। ଏଭଳି କଠିନ ସମୟରେ ନିଜ ଜୀବନକୁ ପଛରେ ପକାଇ ଲୋକଙ୍କୁ ସାହାଯ୍ୟ କରୁଥିବାରୁ ସେ ସମସ୍ତ କର୍ମଚାରୀଙ୍କର ଖୁବ୍ ପ୍ରଶଂସା କରିଥିଲେ। ଆଗକୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।